ନମସ୍କାର, ନିକି ଡେଲି ଡିଶ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ମସଲା ମଧ୍ୟ କହିପାରିବେ। ଆପଣ କେମିତି ସହଜ ଉପାୟରେ ଘରେ ଏହାକୁ ବନେଇବେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ କିଛି ଚିଙ୍ଗୁଡ଼ି ନେଇ ମୁଁ ତାକୁ ଲୁଣ ହଳଦୀ ଗଳେଇ ଥୋଇ ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ନେଇ ତାକୁ ଭାଜି ନେଉଛି। ମୁଁ 2ଟି ପିଆଜ ବଡ଼ ବଡ଼ କି ଲମ୍ବା ଲମ୍ବା କି କାଟି ନେଇଛି। ତାପରେ 2ଟି ଆଳୁ ବଡ଼ ବଡ଼ କାଟି ନେଇଛି। ଅଦା ରସୁଣ ପେଷ୍ଟ ମଧ୍ୟ ବନେଇ ନେଇଛି। ତାପରେ ଗୋଟେ ଟମାଟର କାଟି ନେଇଛି। ତାପରେ ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଅଳେଇଚ କିଛି ନେଇଛି। ତାପରେ ଗୋଟେ କଡ଼େଇରେ କିଛି ତେଲ ନେବା। ସେ ତାତି ସାରିଲା ପରେ ସେଥିରେ ଜିରା ଟିକେ ପକାଇଦେବା। ଜିରା ଫୁଟି ସାରିଲା ପରେ ଯେତିକ ଆମର ଗରମ ମସଲା ରଖିଥିବା, ସେତିକ ସବୁ ପକାଇ ନେବା। ତାପରେ ଯେତିକ ପିଆଜ କାଟିଥିଲେ ସବୁ ପକାଇ ନେବା। ତାକୁ କିଛି ସମୟ ଘାଣ୍ଟିଲା ପରେ ପିଆଜ ଟିକେ ସିଝିବା ପାଇଁ ସେଥିରେ ମୁଁ ଟିକେ ଲୁଣ ପକାଇ ନେଉଛି। ଲୁଣ ପକାଇଲେ ପିଆଜରେ ଟିକେ ଟେଷ୍ଟ ଭଲ ହୋଇଥାଏ। ତାପରେ ଆମର ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ହଳଦୀ 1 ଚାମଚ ପକାଇ ନେବା। ତାପରେ ପିଆଜ ଟିକେ ଭାଜି ଆସିଲା ପରେ ସେଥିରେ ଟମାଟୋ କାଟି ନେଇଥିବା ଟମାଟୋ ପକାଇ ନେବା। ଟମାଟୋ ଆଉ ପିଆଜ ଭାଜି ହେଲା ପରେ, ଟିକେ ଲାଲ ହେଲା ପରେ ବାଟି ରଖିଥିବା ଆମର ମସଲା ପକାଇ ନେବା। ତାପରେ ତାକୁ ଘାଣ୍ଟିବା। ମସଲା ଟିକେ କଷି ହେଇ ଆସିଲା ବେଳକୁ ସେଥିରେ ଆମେ ପକାଇ ନେବା ଧନିଆ ଗୁଣ୍ଡ। ଆପଣ ଅଲଗା ମସଲା ବି ପକାଇ ପାରନ୍ତି। ତାପରେ ମୁଁ ସେଥିରେ ପିଆଜରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ମୋ ଟେଷ୍ଟ ହିସାବରେ ଲୁଣ ପକାଇ ନେଇଛି। ତାପରେ ଆମର ମସଲା କଷି ହେଇ ଆସିଲାଣି, ସେଥିରେ ଆମର ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ପକାଇକି ମସଲାରେ ଚିଙ୍ଗୁଡ଼ିକୁ କଷିଲା ପରେ ତାପରେ ଆମେ ଗରମ ପାଣି ମୁଁ କରିନେଇଛି। ଗରମ ପାଣି ତରକାରୀରେ ଦେଲେ ତରକାରୀର ଟେଷ୍ଟ ଭଲ ହେଇଥାଏ, ସେଥିପାଇଁ ମୁଁ ଗରମ ପାଣି ଦିଏ। ତାପରେ କିଛି ସମୟ ତାକୁ ଆମେ ଗୋଳେଇ ନେବା। ତାପରେ କିଛି ସମୟ ଢାଙ୍କି ଦେବା। ଢାଙ୍କି ସାରିଲା ପରେ ଦେଖିବା ତରକାରୀ ଫୁଟି ଆସିଲାଣି। ତାପରେ ଆମେ ଆଳୁ ରଖିଥିବା ଭଜା ଆଳୁ ପକାଇ ନେବା। ତାପରେ ସିମ୍ରେ କିଛି ସମୟ ଆମେ ତାକୁ ଘୋଡ଼େଇକି ରଖିବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ତରକାରୀ। ତାପରେ ଆମେ ଧନିଆ ପତ୍ର କାଟି ରଖିଥିବା ଧନିଆ ପତ୍ର ପକାଇ ନେବା। ଏବେ ଆମ ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ତରକାରୀ।